କେନ୍ଦୁଝର ଜିଲ୍ଲାର ସର୍ବପୁରାତନ ଦୋଳମେଳନ ପାଟନା ଅନ୍ତର୍ଗତ ସାହାରପଡ଼ା କପୁଣ୍ଡି ଗ୍ରାମରେ ସୋମବାର ଦିନ ଦୋଳମେଳନ ଅନୁଷ୍ଠିତ ହୋଇଯାଇଛି। ଶ୍ରୀ ଗୌରୀରଞ୍ଜନ ମିଶ୍ର ନନା, ଏଇ ଯେଉଁ ଦୋଳମେଳନ ଆଜି କପୁଣ୍ଡିରେ ହେଉଛି ସେ ବାବଦରେ କ'ଣ କହିବେ ଆପଣ? ପୃଷ୍ଠା ଗୋବିନ୍ଦାୟ ଗୋପୀଚନ୍ଦ ବଲ୍ଲଭାୟ ନମଃ। ଆମର ଏଠି ଚାରି ଶାସନ ଅଛି। ଚାରି ଶାସନରେ ଫଗୁଣ ମାସ ଦଶମୀ ଦିନ ପ୍ରତ୍ୟେକ ଗାଁରେ ତାଙ୍କ ନିଜ ନିଜ ଘର ଭିତରେ ବୁଲିକିରି ଆମେ ଆସୁ କପୁଣିକି, କପୁଣିକି ନେଇକି ଠାକୁରଙ୍କୁ ଆସୁ, ସେଇଠି ମେଳନ ହୁଏ। ତାପରେ ପୁଣି ଯାଇକି ସ୍ୱାମରେ ମେଳନ ହୋଇକି ଯିଏ ଗାଁରେ ଆସୁ। ଏଇଟା ପରମ୍ପରା ରହିଆସିଛି ରାଜା ରାଜା ମୂଳରେ। ଆଉ ସେ ଜୟଗୋପାଳଙ୍କ ଯୋଗୁଁ ଆମେ ଆମକୁ ଦାନ ଦେଇକିରି ରାଜା ରଖିଛନ୍ତି, ତାଙ୍କର କାମ ଚାଲିଛି ଆଉ ଗୋଟେ ବିଧି ଅନୁସାରେ। ଧନ୍ୟବାଦ। କେନ୍ଦୁଝର ଜିଲ୍ଲା ଯାଦବ ସଂଘର ଉପସଭାପତି ତଥା ବରିଷ୍ଠ ଆଇନଜୀବୀ ରାହାସ ବିହାରୀ ପୃଷ୍ଟିଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଛି। କିମ୍ବଦନ୍ତୀ କୁହେ, କେନ୍ଦୁଝର ରାଜା ଗୋବିନ୍ଦ ଭଞ୍ଜଙ୍କ ସମୟରୁ ଏଠାରେ ଦୋଳମେଳନ ହୋଇଆସୁଛି। ଏହି ମେଳନରେ ପାଟନା ଅଞ୍ଚଳ ସର୍ବପୁରାତନ ବ୍ରାହ୍ମଣ ଶାସନ ସ୍ୱାମୀ ବିରଜ ଗୋବିନ୍ଦପୁର ଶାସନ, ପାଟନାର ଦୁର୍ଗାଦେବୀପୁର ଶାସନ, କାମେଶ୍ୱରପୁର ଶାସନ, ଶିବନାରାୟଣପୁର ଶାସନରୁ ବିମାନ ଆସି କପୁଣିରେ ପହଞ୍ଚିବା ପରେ କପୁଣି ଗ୍ରାମର ବିମାନ ଏବଂ ଆଖପାଖ ଗ୍ରାମରୁ ଦୁଇଟି ବିମାନରେ ଆସିବା ପରେ କପୁଣି ଗ୍ରାମର ମେଳନ ପଡ଼ିଆରେ ଠାକୁରମାନଙ୍କର ଏକାଠି ମେଳନ ହୋଇଥାଏ। ମନ ରାଶି ପୁଷ୍ଟି ଆମ ଘର ଏଇ କପୁଣିରେ। ସାର୍, ଏଇ ଯେଉଁ ଆପଣଙ୍କର ଦୋଳ ମେଳନ ଉତ୍ସବ ହେଉଛି, ସାର୍ ତା ବାବଦରେ କ'ଣ କହିବେ ଆପଣ? ଏଇ ଦୋଳ ମେଳନ ଯେଉଁଟାକି କପୁଣି ଗ୍ରାମରେ ହେଉଛି, ଆମେ ଛୋଟବେଳୁ ଦେଖି ଆସୁଛୁ। ଆଜି ଆମେ ଆୟୋଜନ କରୁଥିଲେ ମଧ୍ୟ ଆମେ ଛୋଟବେଳୁ ଆମ ବାପା ଜେଜେବାପା ଅମଳରୁ ଏଇ ଜିନିଷ ଚାଲିଛି। କପୁଣିର ଗର୍ବ ଆଉ ଗୌରବ ବୋଲି ଆମେ ମନେ କରୁଛୁ। ରଜାଙ୍କ ଅମଳରୁ ଚାରି ଶାସନରୁ ସବୁ ଆମର ମେଳନ ଯେଉଁ ଠାକୁର ଆସନ୍ତି, ଚାରି ଶାସନ ପାଟନା, ସୁଆନ, ଦୁର୍ଗାଦେବୀପୁର, କାମେଶ୍ୱରପୁର, ଏମିତି ସବୁ ଯେଉଁ ଶାସନ ରହିଛି, ସେ ବ୍ରାହ୍ମଣମାନଙ୍କର ଅବଦାନ, ତାଙ୍କର ଆମ ପ୍ରତି ଯେଉଁ ରହିଛି ଆଉ ସ୍ନେହ ଶ୍ରଦ୍ଧା, ତାଙ୍କର ଆଶ୍ରିତ ହୋଇକି ଆମେ ରହିଛୁ। ସେମାନେ ପ୍ରତିବର୍ଷ ଆସନ୍ତି ଆଉ ଆମର ଏ ମେଳନକୁ ପୂର୍ଣ୍ଣମାତ୍ରାରେ ସହଯୋଗ କରନ୍ତି। ଆଉ ଜୟ ଗୋପାଳ ଯେଉଁ ରହୁଛନ୍ତି, ତାଙ୍କର ପୂଜା ଆମେ କରୁଛୁ। ସାର୍, ଆପଣ ଜଣେ ଯାଦବ ହିସାବରେ, ଯାଦବ ନେତା ଇଏରେ ଆପଣ ଜଣେ ଯାଦବ ଗୌରବ ଲୋକ, ସେ ବାବଦରେ କ'ଣ କହିବେ ସାର୍? ଠାକୁର ହଁ, ସେମିତି କହିବାକୁ ଗଲେ ଏଇଟା ପ୍ରଥା ଅଛି ଏବଂ ଯାହା ଲୋକ କଥା ଅଛି ଯେ ଗୌଡ଼ ଦୋଳ ଯାଦବ ମେଳନ, ଏଇଟା ଗୋଟେ ଲୋକଙ୍କର ଯେଉଁ ପ୍ରଭାବ ରହିଛି, ଯେଉଁ କଥା ରହିଛି, ସେଇଟା ବି ଆମକୁ ବହୁତ ଗର୍ବିତ କରେ। ଯେଉଁ କୃଷ୍ଣ ଯାହାଙ୍କୁ ଆମେ ପୂଜା କରୁଛୁ, ସିଏ ବି ଜଣେ ଯାଦବ। ସେ ଯାଦବକୁ ଆମେମାନେ ଆଜି ଯେଉଁ ଭକ୍ତିରେ, ଯେଉଁ ସ୍ନେହରେ, ଯେଉଁ ଭକ୍ତି ଭରା ଆମେ ଯେଉଁ ପୂଜାପାଠ କରୁଛେ, ସେଇଟା ଆମକୁ ବହୁତ ଗର୍ବ ଲାଗୁଛି। ମୁଁ ବି ଜଣେ ଯାଦବର, ମୁଁ ଜଣେ ଯାଦବ ବୋଲି ସେଥିପାଇଁ ଗର୍ବ ଅନୁଭବ କରେ। ଆଉ ସେଇ ଯାଦବ ସମିତି ଆନୁକୂଲ୍ୟରେ ଏ ଯେଉଁ ଆୟୋଜନ ହେଉଛି କପୁଣି ଗ୍ରାମରେ ଦୋଳ ମେଳନ, ଆମେ ସେଥିପାଇଁ ବହୁତ ଖୁସି ହେଉଛୁ, ବହୁତ ଗର୍ବ ଅନୁଭବ କରୁଛୁ। ଆଗାମୀ ଦିନରେ ମଧ୍ୟ ଏ କାର୍ଯ୍ୟକ୍ରମ କେମିତି ଦୀର୍ଘ ଦିନ ଲାଗି ରହିବ ଆମେ ସେ ପ୍ରାର୍ଥନା କରୁଛୁ। ଜୟ ଯାଦବ, ଜୟ ମାଧବ। ଭାଗିରଥି ଦାସ, ସ୍ୱାମୀ ଶାସନ ଘର। ଆଉ ଏଥର ମୁଁ ଗ୍ରାମୀଣ ଅଛି ଆମ ଗାଁରେ। ନନା, ଏଇ ଯେଉଁ ଦୋଳ ସଂସ୍କୃତି ବାବଦରେ ଯେଉଁ ମେଳନ, ଦୋଳ ସଂସ୍କୃତି ହେଉଛି ଆମର ଗୋଟେ ବଡ଼ ବଡ଼ ପରମ୍ପରା। ଆମର ଆମର ବାର ମାସରେ ତେର ପର୍ବ, ସେଥିରୁ ଆମର ଜୟଗୋପାଳ ଯେଉଁ ମେଳନ ଅଛି ସେଇଟା ସବୁଠୁ ଆଚ୍ଛା। ଆମେ ଯେତେବେଳେ ଆମକୁ ରାଜା ଦେଲେ, ଆମକୁ କହିଲେ ବ୍ରାହ୍ମଣମାନେ ତୁମେ ଠାକୁରଙ୍କୁ ମେଳନ କରେଇବ, ଆମ ବାପା ଜେଜେବାପା ମାନେ ସବୁ କରିଅଛନ୍ତି, ସେଦିନରୁ ଆମ ସେ ପରମ୍ପରା ଚାଲି ଆସୁଛି। ସେତେବେଳେ ସେମାନେ ଟିକେ କମ୍ ସମୟରେ କରୁଥିଲେ, ଯେହେତୁ ବିଶେଷ ଆଇନରେ ଆମର ବର୍ତ୍ତମାନ ଯୁଗ ବଦଳୁଛି, ତେଣୁ ଆମ ପିଲାମାନେ ଟିକେ ଚେଷ୍ଟା କରିକି ଭଲ ଭାବରେ ଆଉ ଏ ମେଳନଟା ହେଉଛି ପ୍ରତ୍ୟେକ ଗାଁରେ ଠାକୁର ଅଛନ୍ତି, ସମସ୍ତେ ସବୁ ଠାକୁର ଆସିକି ପୁରୀ ଜାଗାରେ ମେଳନ ହେଇ ସମସ୍ତଙ୍କ ଘରୁ ଭୋଗରାଗ ଖାଇ ଫେରି ଯିବେ ପାଟଣା। ପାଟଣାରେ ତିନି ଶାସନ ବୁଲିବେ, ତାପରେ ସ୍ୱାମ ଶାସନ ଯିବେ। ସ୍ୱାମ ଶାସନରେ ସେଠି ପୁରା ଭଲ ତାକୁ ଜମକରେ ମେଳନ ହେବ, ସବୁ ଠାକୁରଙ୍କୁ ଭୋଗ ରହିବେ, ସମସ୍ତେ ଖାଇବେ। ଆଉ ଠାକୁରଙ୍କ ଗୋଟେ କାମ କରିବା ଆଧ୍ୟାତ୍ମିକ ମେଳନ, ପ୍ରତ୍ୟେକ ଠାକୁର ଗୋଟେ ଜାଗାରେ ଏକତ୍ରିତ ହୁଅନ୍ତି, ଏଇଟା ବସନ୍ତ ରାସ ଦିନ ଏହି ଟାଇମ୍ରେ ଦଶମୀରୁ ଆରମ୍ଭ କରିକି ଏହି ମେଳନ ଦେଖିବାକୁ ପାଟନା, ସାହାରପଡ଼ା, ଘଟଗାଁ ଅଞ୍ଚଳର ସହଚାରୀଙ୍କ ଭକ୍ତଙ୍କ ସମାଗମ ହୋଇଥାଏ। ଏହି କାର୍ଯ୍ୟକ୍ରମକୁ କପୁଣ୍ଡି ଗ୍ରାମର ଯାଦବ ସମ୍ପ୍ରଦାୟ ଏବଂ ଗ୍ରାମବାସୀ ସହଯୋଗ କରିଥାନ୍ତି। ପାଟନା ଏବଂ
पाटना एवं सोम शासन ब्राह्मण शासन माने ब्राह्मण माने कार्यक्रम परिचालना करथांती। ए कार्यक्रम रे ग्रामर किशोरचंद्र पृष्ठी पीतांबर पृष्ठी केशवचंद्र पृष्ठी नृसिंहतम पृष्ठी प्रहलाद रणा गौतम रणा धनेश्वर विश्वई गौतम विश्वई प्रमुखक सहित ग्रामर विभिन्न संप्रदायर व्यक्तिविशेष उपस्थित रही सहाय सहयोग करथिले। ନନା ଏଇ ଯେଉଁ ଆପଣଙ୍କ ଦୋଳ ଉତ୍ସବ ହେଉଛି ମେଳନ ନନା କ'ଣ କେମିତି କେତେ ବର୍ଷ ହେଲାଣି ଚାଲିଛି ଅନୁଷ୍ଠାନ? ମୋର ଦେଖିବା ଭିତରେ ମୋତେ ଆସି 60 ବର୍ଷ ହେଲାଣି। ସେ 60 ବର୍ଷ ଆଗରୁ ଆମର ପୂର୍ବପୁରୁଷମାନେ ଯେଉଁମାନେ ଥିଲେ ସେମାନେ ଏହାକୁ ହିଁ ପାଳନ କରି ଆସିଛନ୍ତି। ମୋର ଜାଣିବା ଭିତରେ ମୋର ଜ୍ଞାନ ଭିତରେ ମୁଁ ଯେତିକି ଯାହା ଜାଣିଛି ଇଏ ହେଉଛି ରାଜାଙ୍କର ଦାନପ୍ରାପ୍ତ ଚାରି ଶାସନ ବ୍ରାହ୍ମଣମାନଙ୍କ ପାଇଁ ଆଉ ଗୋବିନ୍ଦ ବନ୍ଦ ଯେତେବେଳେ ରାଜା ଥିଲେ ସିଏ ସେତେବେଳେ ଦାନ ହିଁ କରିଥିଲେ ଏ ଠାକୁରଙ୍କୁ ମଧ୍ୟ ସେ ଦାନ ଦେଇଥିଲେ ଆଉ ଯାହାକୁ ନେଇକରି ଆମେ ତାଙ୍କରି ଦୟାରେ ତାଙ୍କରି କର୍ମ ଗୁଡ଼ାକ ଏପର୍ଯ୍ୟନ୍ତ ଆମେ ଏଯାବତ୍ କରିଆସିଛୁ। କେବଳ ଆମ ଶାସନ ସ୍ୱାମ ଶାସନ ନୁହଁ ଚାରି ଶାସନ ସ୍ୱାମର ଆମର ସ୍ୱାମ ବିରଜ ଗୋବିନ୍ଦପୁର ଆମ ଦୁର୍ଗାଦେବୀପୁର ଶାସନ କାମେଶ୍ୱରପୁର ଶିବନାରାୟଣପୁର ଏ ଚାରି ଶାସନ ରହିଲା। ତା ସଙ୍ଗେ ସଙ୍ଗେ କପୁଣି ଗ୍ରାମ ଆମ ସହିତ ସାମିଲ ହୋଇଛନ୍ତି। କପୁଣି ଗ୍ରାମକୁ ଆମେ ଆସିଛୁ ଏଠି ପ୍ରଭୁଙ୍କର ମିଳନ ହେବ। ମିଳନ ହେଲା ପରେ ତାପରେ ଆମେ ଯେଉଁ ତିନି ଶାସନ ପାଟନା ରହିଛି ଦୁର୍ଗାଦେବୀପୁର କାମେଶ୍ୱରପୁର ଶିବନାରାୟଣପୁର ସେଠି ମିଳନ ହେବ। ଶେଷରେ ସ୍ୱାମ ଶାସନକୁ ଯିବେ। ସ୍ୱାମ ଶାସନରେ ତାର ଦିନ ପ୍ରଭାତରୁ ସମସ୍ତଙ୍କର ମିଳନ ହେଲା ପରେ ତାପରେ ଯେଜାସ୍ଥାନକୁ ଯିବେ। ଏହି ପ୍ରକାର ଏହି ଧାରାଟାକ ଆବାହମାନ କାଳରୁ ହିଁ ଚାଲି ଆସୁଛି ଆଉ ଆଗକୁ ମଧ୍ୟ ଚାଲିବ ବୋଲି ଆମମାନଙ୍କର ବିଶ୍ୱାସ। ଆଉ ଏଇଟା ମଧ୍ୟ ସତ କଥା ତାଙ୍କର ଦେହରୁ ତାଙ୍କ ଆଶୀର୍ବାଦରୁ ସ୍ୱାମ ଶାସନ କାହିଁକି ଏ ଚତୁଃପାର୍ଶ୍ୱର ସମସ୍ତ ବ୍ୟକ୍ତିମାନେ ମଙ୍ଗଳ ଅଧିକାରୀ ହେଇଛନ୍ତି ଏଥିରେ ମାତ୍ର ସନ୍ଦେହ ନାହିଁ। ପାଟଣାରୁ ଅବନୀ କୁମାର ମହାକୁଡ଼ଙ୍କ ରିପୋର୍ଟ ଜାଗୃତି ଲାଇଭ ମିଡ଼ିଆ।